ଓମ୍ ସାଇ ରାମ୍। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ଅନ୍ୟମାନଙ୍କୁ ଦେଖିକି ବହୁତ ଭାଙ୍ଗି ପଡ଼ୁଛ। ଯେଉଁମାନଙ୍କର ସମ୍ପର୍କ ଠିକ୍ ନାହିଁ, ସେମାନେ ତାଙ୍କ ଜୀବନରେ ଅଲଗା ହେଇଯାଉଛନ୍ତି। ଏସବୁ କଥାକୁ ଦେଖିକି ତୁମେ ବହୁତ ଭାଙ୍ଗି ପଡ଼ୁଛ ଆଉ ନିଜ ସମ୍ପର୍କ କଥା ଭାବିକି ବହୁତ ବ୍ୟସ୍ତ ହୋଇପଡ଼ୁଛ। ସନ୍ତାନ, ଏମିତି ଭୁଲ ନିଷ୍ପତ୍ତି କେବେ ବି ମନ ଭିତରକୁ ଆଣନି। ସବୁବେଳେ ଯଦି ଏମିତି ଚିନ୍ତାଧାରା ମନ ଭିତରେ ରଖିବ, ତୁମ ସାଙ୍ଗରେ ମଧ୍ୟ ସେଇଆ ଘଟିବ। ତୁମର କୌଣସି ଅସୁବିଧା ହେବନି। ସନ୍ତାନ, ତୁମେ କ'ଣ ପାଇଁ ଡରୁଛ? ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଗୋଟେ ପରିବାର ଭିତରେ ରହିଲେ ସେଥିରେ ବି ଅସୁବିଧା ବହୁତ ଥାଏ, କିନ୍ତୁ ଯିଏ ଧୈର୍ଯ୍ୟ ଧରିକି ସବୁ ଜିନିଷକୁ ସହିକି ଆଗକୁ ବଢ଼େ, ତା ପରିବାର ଭିତରେ ସବୁକିଛି ଆପେ ଠିକ୍ ହେଇଯାଏ। ତୁମେ କାହିଁକି ଅନ୍ୟମାନଙ୍କୁ ଦେଖିକି ଏତେ ଉଦାସ ହେଉଛ? ତୁମ ସମ୍ପର୍କରେ ଯାହା ବି ଫାଟ ସୃଷ୍ଟି ହେଇଛି, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବ, ମୁଁ ମାନୁଛି ତୁମ ଜୀବନରେ ଯେଉଁ ଖୁସିର ମୁହୂର୍ତ୍ତ ତୁମେ ଚାହୁଁଥିଲ, ସେ ମୁହୂର୍ତ୍ତ ତୁମଠାରୁ ଅଲଗା ହେଇଯାଇଛି। ଆଉ ଯାହାକୁ ତୁମେ ଜୀବନଠାରୁ ଏତେ ଭଲ ପାଉଥିଲ, ତୁମେ କେବେ ଭାବି ବି ନଥିଲ ସିଏ ତୁମକୁ ଏମିତି କିଛି କଥାବାର୍ତ୍ତା କରିବ ଯେଉଁଟାକି ତୁମ ମାନ ସମ୍ମାନ ଇଜ୍ଜତ ଉପରେ ବହୁତ ଆଞ୍ଚ ଆସିବ। କିନ୍ତୁ ତୁମେ ସେଇଆ ଭାବନି। ସଂସାର ଭିତରେ ଘର କରିଲେ ବହୁତ କିଛି ବାଧାବିଘ୍ନ ଆସେ, ବହୁତ କିଛି କଥା ବି ଶୁଣିବାକୁ ପଡ଼େ। ତୁମକୁ ଏଥିଲାଗି ବାଧୁଛି, ତୁମେ ତାଙ୍କୁ ବହୁତ ଭଲ ପାଇଥିଲ ଆଉ କେବେ ଜୀବନରେ ଭାବିନଥିଲ ଏମିତି ଗୋଟେ ମୋଡ଼ ତୁମ ଜୀବନରେ ସେଇ ମଣିଷ ଆଣିକି ଛିଡ଼ା କରିବ, ଯାହାକୁ ତୁମେ ଏତେ ଭଲ ପାଉଥିଲ। କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲ ସିଏ ତୁମକୁ ସମାଜ ଆଗରେ, ଲୋକଙ୍କ ଆଗରେ ଏତେ ଲୋକ ହସା କରିବେ ବୋଲିକି। ସନ୍ତାନ, ଏମିତି କଥା ଯଦି ତୁମେ ସବୁବେଳେ ଭାବିବ, ତାହେଲେ କେମିତି ତୁମ ଜୀବନରେ ଆଗକୁ ବଢ଼ିପାରିବ? ସେ ମଣିଷ ପରିବର୍ତ୍ତନ ହେଇଯିବ ସନ୍ତାନ, କାହିଁକି ନା ତୁମେ ବହୁତ ଭଲ। ତୁମର ଜୀବନସାଥୀକୁ ତୁମଠାରୁ କେହି ବି ଅଲଗା କରିପାରିବେନି। କାହିଁକି ସେଇ ଚିନ୍ତାଧାରା ମନ ଭିତରେ ରଖୁଛ? ସବୁବେଳେ ସେଇ ଚିନ୍ତାଧାରା ମନ ଭିତରେ ରଖିକି ତୁମେ ବହୁତ କଷ୍ଟ ପାଉଛ। ଆଉ ମୋର କିଛି ସନ୍ତାନମାନେ କିଛି କର୍ମ କରୁନାହାନ୍ତି, କିନ୍ତୁ ମୋ ନାମକୁ ସ୍ମରଣ କରୁଛନ୍ତି। ତୁମେ ଯଦି କର୍ମ ନ କରିକି ମୋ ନାମକୁ ସ୍ମରଣ କରିବ, ତାହେଲେ ତୁମ ପରିବାରର ଭରଣ ପୋଷଣ କେମିତି କରିପାରିବ? ତୁମ ପରିବାରରେ କେମିତି ସମସ୍ତେ ଖାଇବେ, ପିଇବେ, ପିନ୍ଧିବେ, କେମିତି ହେଇପାରିବ? ମୁଁ ତୁମକୁ କହିଛି, ମୋ ନାମ ସ୍ମରଣ କର, ତୁମକୁ ମୁଁ ସବୁ ସଙ୍କଟରୁ ଉଦ୍ଧାର କରିବି। ତା ବୋଲି ତୁମେ କ'ଣ କର୍ମ କୁଢ଼ି ହେଇ ପିଣ୍ଡାରେ ବସିକି ରହିବ? ସନ୍ତାନ, ଏମିତି ଚିନ୍ତାଧାରା ତୁମେ ଆଣନି। ଏମିତି ଚିନ୍ତାଧାରା ଯଦି ତୁମେ ମନରେ ରଖିବ, ତୁମେ ମୋ ନାମ ଜପ କଲେ ବି ମୁଁ ତୁମ ପାଖକୁ ଆସିବିନି କି ତୁମ ପୂଜା ପାଠରେ ବି ମୁଁ ସନ୍ତୁଷ୍ଟ ହେବିନି। ନିଜକୁ ବଦଳେଇ ନିଅ, ନିଜକୁ କର୍ମଯୋଗୀ କର, ତାପରେ ମୁଁ ବହୁତ ଖୁସି ହେବି। ଯାଅ ସନ୍ତାନ, ତୁମେ ତୁମର ସମସ୍ତଙ୍କ କାମରେ ଲାଗିପଡ଼। ଯାହାକୁ ଯାହା କରିବାର ଅଛି ତୁମେ କର। ହଁ, ଯିବା ପୂର୍ବରୁ ବାହାରେ କିଛି ଚିନି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବ, ତୁମର ବହୁତ କିଛି ମଙ୍ଗଳ ହେବ, ବହୁତ କିଛି କଷ୍ଟ ତୁମ ଜୀବନରୁ ଦୂରେଇ ଯିବ। ମୁଁ ସବୁବେଳେ ମୋ ସନ୍ତାନମାନଙ୍କ ସାଙ୍ଗରେ ଅଛି। ଏହି ସନ୍ଦେଶ ମାଧ୍ୟମରେ ମୁଁ ତାଙ୍କୁ ସବୁବେଳେ କହୁଛି, ସନ୍ତାନ, ମନ କଷ୍ଟ କରନି, ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ତୁମେ ବହୁତ ହସ, ବହୁତ ଖୁସିରେ ରୁହ, କିଛି ଅସୁବିଧା ହେବନି। ମୁଁ ସବୁବେଳେ ତୁମ ସହିତ ଅଛି, ଜମାରୁ ବି ଡରନି। ଓମ୍ ସାଇରାମ।